ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତତ୍ସହିତ ପିଏମ୍ କିଷାନ ମାଧ୍ୟମରେ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସୁଇଚ୍ ଅନ୍ କରି 18,000 କୋଟି ଟଙ୍କାର ଆକାଉଣ୍ଟକୁ ସିଧାସଳଖ 9 କୋଟି ଚାଷୀଙ୍କୁ ପାଖରେ ପହଞ୍ଚାଇଲେ ଏବଂ ତାଙ୍କର ବକ୍ତବ୍ୟ ଶୁଣିବା ସମସ୍ତଙ୍କ ଗହଣରେ ଇଏ ମୋତେ ସୁଯୋଗ ମିଳିଲା। ବିଶେଷ କରି ନିଆଳିର ଆମର ମଣ୍ଡଳ ବୁଥ ବିଭିନ୍ନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ତାଙ୍କ ସହିତ ଶୁଭେଚ୍ଛୁମାନେ ଆଜି ଏକତ୍ରିତ ହୋଇଥିଲେ। ଇଏ ଆଗାମୀ ଦିନରେ ଲୋକ ନିଆଳିବାସୀ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ପ୍ରତି ଆମେ ସଚେତନ ଅଛୁ ଏବଂ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସେଠି ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପି ଯାଇଛି ତା ମଧ୍ୟରେ ସଂଯୋଗର ସେତୁ ରହିବା ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରତିହତ କରି ସାଧାରଣ ସାମାନ୍ୟ ବର୍ଗର ଲୋକଙ୍କ ପାଖରେ ସରକାରୀ ବା କେନ୍ଦ୍ର ସରକାରର ଯୋଜନାକୁ ପହଞ୍ଚାଇବା ଆଜିର ସଂକଳ୍ପ। ଏଠି ନେଇ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏ ଯାହା ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ 6ଟି ରାଜ୍ୟରେ କାର୍ଯ୍ୟକ୍ରମକୁ ଆଜି କରୁଛନ୍ତି, ଆମ ଓଡ଼ିଶାରେ ଆଜି ଆପଣ ଓଡ଼ିଶାର ସଭାପତି ଅଛନ୍ତି, ଆମର ଦଳର ସଭାପତି ଅଛନ୍ତି, ଆପଣ କାହିଁକି ନିଆଳି ଭଳି ସ୍ଥାନକୁ ଚୁଜ୍ କଲେ ସେ ବିଷୟରେ କ'ଣ କହିବେ? ଦେଖନ୍ତୁ, ଆଜି ଓଡ଼ିଶାର 314 ବ୍ଲକ ହେଡ଼କ୍ୱାର୍ଟରରେ ଭାରତୀୟ ଜନତା ପାର୍ଟି ସୁଶାସନ ଦିବସ ପାଳନ କରୁଛି। ସହରରେ ମଧ୍ୟ ସମୁଦାୟ ହିସାବ କଲେ 450 ଜାଗାକୁ 450 ନେତା ଯାଇଛନ୍ତି ଆଜି ଏଭଳି ସୁଶାସନ ଦିବସ ପାଳନ କରିବା ପାଇଁ ଏବଂ ସେଠି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଭାଷଣକୁ ଶୁଣିବା ପାଇଁ। ତ ସେ ଦୃଷ୍ଟିରୁ ମୋର ଆମର ରାଜ୍ୟ କମିଟି ନିଆଳିକୁ ସ୍ଥିର କରିଥିଲେ ଏବଂ ମୋତେ ସୂଚନା ଦେଇଥିଲେ ନିଆଳି ଆସିବା ପାଇଁ। ସେ ଦୃଷ୍ଟିରୁ ମୁଁ ନିଆଳି ଆସିଛି ଏବଂ ବିଶେଷ କରି ନିଆଳି ମାଟି ଇଏ ଗୋଟେ ଲଢ଼ୁଆ ମାଟି, ଏ ମାଟିରେ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକେ ନେଇଯାଆନ୍ତି, ଆନ୍ଦୋଳନକୁ ନିଜେ ନିଅନ୍ତି। ତ ତାକୁ ମନେ ପକାଇ ଲୋକେ ଯେଉଁ କେନ୍ଦ୍ରୀୟ ଯୋଜନା ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ଏସବୁ ଯୋଜନାର ସଫଳ ରୂପାୟନ ଆଉ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବା ପାଇଁ କାର୍ଯ୍ୟକର୍ତ୍ତା ମାନସିକ ପ୍ରସ୍ତୁତି ନେଇ ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରିବା ପାଇଁ ସାମ୍ନାକୁ ଆସିବେ, ଏ ମୋର ଉଦ୍ଦେଶ୍ୟ ଥିଲା। ଦେଖନ୍ତୁ, ପିଏମ୍ କିଷାନ ମୁଁ ମୋର ବକ୍ତବ୍ୟରେ କହୁଥିଲି, ଯେତେବେଳେ ଆରମ୍ଭ ହେଲା ପ୍ରଥମ କିସ୍ତି, ରାଜ୍ୟ ସରକାର 38 ଲକ୍ଷ ଚାଷୀ ଏଠି ପାଇଲେ, 40 ଲକ୍ଷ ନାଁ ଦେଇଥିଲେ। ସପ୍ତମ କିସ୍ତି ବେଳକୁ କାହିଁକି କମିଲା ଏକଥା ମୁଁ ମଧ୍ୟ ଜାଣିନାହିଁ, ଆଜି କେତେ ପାଇଛନ୍ତି ସପ୍ତମ କିସ୍ତିରେ କହିପାରିବିନି, କିନ୍ତୁ ଷଷ୍ଠ କିସ୍ତିରେ କାହିଁକି ସେ 20 ଲକ୍ଷକୁ ଆସିଲା ତାର ତ ଜବାବ ରାଜ୍ୟ ସରକାର ଦେବା ଦରକାର। ଆମ ଅଞ୍ଚଳର ଚାଷୀମାନେ କାହିଁକି ଏ ସୁବିଧାରୁ ବଞ୍ଚିତ ହେବେ, ଇଏ ତ ହିଁ ପ୍ରଶ୍ନ। ତେଣୁ କାହିଁକି ଆମର ଏଠି କୋଲ୍ଡ ଷ୍ଟୋରେଜ୍ ବନ୍ଦ ହେବ, କାହିଁ ଏଠି ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ କିଣିବା ପାଇଁ ଏଠି ମାର୍କେଟ ସୁବିଧା ହେବ ନାହିଁ, ଇଏ ତ ଜବାବ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ଦେବା ଦରକାର। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନ ସରକାର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ତାଙ୍କୁ ପଚାରିବେ।